ମୋ ଚ୍ୟାନେଲକୁ ସ୍ୱାଗତ ବନ୍ଧୁମାନେ। ଆପଣମାନେ କେମିତି ଅଛନ୍ତି? ଆମେ ବହୁତ ଦିନ ପ୍ଲାନ୍ କରୁଥିଲୁ କି ଆଲେପି ଆଉ କୁମାରକମ୍ ଗୋଟେ ହାଉସ୍ ବୋଟ୍ ଟ୍ରିପ୍ରେ ଯିବୁ ବୋଲି। ତାପରେ ଆଜ୍ ଏ ଫ୍ୟାମିଲି, ଆମେ ଫ୍ୟାମିଲି ଭାବରେ ଡିସାଇଡ଼୍ କଲୁ ଯେ ଗୋଟେ ହାଉସ୍ ବୋଟ୍ ଟ୍ରିପ୍ରେ ଯିବୁ ଏବଂ ଗୋଟେ ହାଉସ୍ ବୋଟ୍ ବୁକ୍ କଲୁ। ହାଉସ୍ ବୋଟ୍ଟା 3 ରୁମ୍ ହାଉସ୍ ବୋଟ୍ ଥିଲା ଆଉ ତା ଜର୍ଣ୍ଣି ପ୍ଲାନ୍ଟା ଥିଲା ଯେ କୁମାରକୋମ୍, ଯେଉଁଟାକି କେରଳାର ଗୋଟେ ବ୍ୟାକ୍ୱାଟର୍ ଡେଷ୍ଟିନେସନ୍, ବ୍ୟାକ୍ୱାଟର୍ ଜେଟି ବି ଅଛି ସେଠି। କୁମାରକୋମ୍ରୁ ଗୋଟେ ବୋଟ୍, ଲକ୍ଜରୀ ବୋଟ୍ ବୁକ୍ କରିବୁ ଏବଂ ସେ ଆମକୁ ନେଇକି ଯିବ ଆଲେପି ଏବଂ ଆଲେପିରେ ଗୋଟେ ରାତି ଷ୍ଟେ, ତାପରେ ପୁଣି ତା ପରଦିନ ସକାଳୁ ସେ କୁମାରକୋମ୍କୁ ଫେରିକି ଆମକୁ ଡ୍ରପ୍ କରିବ। ସେ ଅନୁସାରେ ଆମେ ଗୋଟେ ଭଲ ହାଉସ୍ ବୋଟ୍ ବୁକ୍ କଲୁ କୁମାରକୋମ୍ରେ। ତାପରେ ଫ୍ଲାଇଟ୍ ଧରିକି ଗଲୁ କୋଚିନ୍। କୋଚିନ୍ରୁ ଗୋଟେ କ୍ୟାବ୍ ବୁକ୍ କରିକି ଯାଇ ପହଞ୍ଚିଲୁ କୁମାରକୋମ୍ ଜେଟିରେ। ଜେଟିରେ ଗୋଟିଏ ମାତ୍ର ବୋଟ୍, ଯେଉଁଟାକି ଲକ୍ଜରୀ ବୋଟ୍ ଥିଲା, ଆଉ କିଛି ନଥିଲା ସେଥିରେ। ପ୍ରାୟ ସେଇଟା ବେଶୀ କମର୍ସିଆଲ୍ ନାହିଁ, ବହୁତ ଅଳ୍ପ ବୋଟ୍ ଅଛି ଏବଂ ମୋଷ୍ଟଲି ପ୍ରାୟ ସେଠି ରିଜର୍ଟସ୍ ଗୁଡ଼ାକ ବହୁତ ଭର୍ତ୍ତି ହେଇଛି। ତେଣୁ ବହୁତ ଲୋକ ଯିଏ ରହିବାକୁ ଚାହୁଁଛନ୍ତି ସେଠି, ସେମାନେ ଏନ୍ଜୟ କରିବା ପାଇଁ ରିଜର୍ଟସ୍ ବହୁତ ଅଛି, ହେଲେ ହାଉସ୍ ବୋଟ୍ କେବଳ ଏଇ ଗୋଟିଏ। ସେ ହାଉସ୍ ବୋଟ୍, ଏଇ ଗୋଟିଏ ହାଉସ୍ ବୋଟ୍ ଯୋଗୁଁ ଆମକୁ ଭଲ ଗୋଟେ ଯାତ୍ରାର ସୁଖ ମିଳିବାର ସମ୍ଭାବନା ଦେଖାହେଲା, କାହିଁକି ଆମେ ପୁରା କୁମାରକୋମ୍ରୁ ଆଲେପି ଯାତ୍ରା କରିବା ସମୟରେ ଯେଉଁ ଖୁସିଟା ମିଳିବ, ସେଇଟା ବୋଧେ ଆମକୁ କେବଳ ଆଲେପିରେ ବୁଲିଥିଲେ ଆମେ କୁମାରକୋମ୍ଟା ଦେଖିପାରିନଥାନ୍ତୁ। ତେଣୁ ଆମକୁ ଏଇଟା ପାଇଁ ବହୁତ ଖୁସି ଲାଗିଲା। ଆଉ ତିନିଟା ରୁମ୍ ଥିଲା ସେଥିରେ। ଆମକୁ ସେମାନେ ବୁଲେଇକି ପ୍ରଥମେ ପ୍ରଥମେ ତ ଆମକୁ welcome କଲେ ଗୋଟେ ନଡ଼ିଆ ପାଣି ଦେଇକିରି। ତାପରେ ଆମକୁ ଡିଫରେଣ୍ଟ ରୁମ୍ସ ବୁଲେଇକି ଦେଖେଇଲେ ସେ ବୋଟ୍ର। ବୋଟ୍ଟା ବହୁତ କ୍ଲିନ୍ ଆଉ ସଫା ଆଉ ସୁନ୍ଦର ଥିଲା। ତିନିଟା ଲକ୍ଜରିୟସ୍ ରୁମ୍, ତା ସହିତ ୱାଶ୍ ବେସିନ୍, ପ୍ଲସ୍ ଗୋଟେ ଭଲ ସୁନ୍ଦର ଭାବରେ କିଚେନ୍, ଗୋଟେ ଡେକ୍ ଥିଲା, କ୍ୟାପ୍ଟେନ୍ ଏରିଆ ଥିଲା। ରୁମ୍ ଗୁଡ଼ାକ ଲାଇନେନ୍ ସବୁ ପୁରା କ୍ଲିନ୍ ଏବଂ ସଫା ଲାଇନେନ୍ ଥିଲା। ଟଏଲେଟ୍ ବି କ୍ଲିନ୍ ଆଣ୍ଡ ସଫା। ସବୁଥିରେ ଗୋଟେ ଝରକା ଆଉ ସୁନ୍ଦର ଭ୍ୟୁ ଥିଲା କ୍ୱାର୍ଟର୍ସର। ଯାକ ରୁମ୍ ଚେକ୍ କଲା ପରେ ଏବଂ ଆମକୁ ରୋଷେଇ ଘର ବି ଦେଖେଇଲେ। ତାପରେ ଆମେ 2 ରାଉଣ୍ଡ ମାରି ସାରିଲା ପରେ ସେ ବୋଟ୍ର ମନ ପୁରା ଖୁସି ହେଇଗଲା। ଯାହା ଆମେ ଯାହା ଫଟୋରେ ଦେଖିଥିଲେ ବା ସେମାନେ ଯାହା ଆମକୁ କମିଟମେଣ୍ଟ ଦେଇଥିଲେ, ପୁରା ସେଇ ପ୍ରକାରରେ ହିଁ ବୋଟ୍ଟା ଆମକୁ ମିଳିଲା। ତେଣୁ ଆମେ ପ୍ରାୟ ନିଶ୍ଚିନ୍ତ ହେଇଗଲୁ ଯେ ଭଲ ରହିବ ଆମ ସମୟଟା, ଯାତ୍ରା ଭଲ ରହିବ। ଆଉ ବୋଟ୍କୁ ସେ ଆମକୁ ବୁଲେଇକି ଦେଖେଇ ସାରିଲା ପରେ ଆମେମାନେ ସେଠୁ ଫେରିକିରି କିଛି ସମୟ କିଚେନ୍ରେ ମଧ୍ୟ ବୁଲିଲୁ। ତାପରେ ଫେରିକିରି ଆମେ ଉପରକୁ ଗଲୁ ଡେକ୍କୁ ଟିକେ ବୁଲିବା ପାଇଁ। ସବୁ ବୋଟ୍ରେ ଡେକ୍ ନଥାଏ, ହେଲେ ଏମିତି କେତେଟା ବୋଟ୍ ଅଛି ଯେଉଁଥିରେ କି ଉପରେ ଗୋଟେ ଡେକ୍ ଦେଇଛି। ଆଉ ସେ ଡେକ୍ଟାରେ ମୁଁ ତ ବହୁତ ଲମ୍ବା ଲୋକ, 6 ଫୁଟ 3 ଇଞ୍ଚ, କିନ୍ତୁ ମୁଁ ଡେକ୍ରେ ପୁରାପୁରି କମ୍ଫର୍ଟେବଲି ସିଧା ଚାଲିପାରୁଥିଲି। ତେଣୁ ଡେକ୍ରେ ହାଇଟ୍ ବି ଭଲ ଥିଲା। ଡେକ୍ରୁ ଭ୍ୟୁଟା ବହୁତ ସୁନ୍ଦର ଥିଲା। ତା ଦେହରୁ ଆମେ ସବୁ ଡିଫରେଣ୍ଟ ରିଜର୍ଟସକୁ, ରିଜର୍ଟସର ଗେଟ୍ ଦେଖିପାରିଲୁ, ଯେଉଁଟାକି ବ୍ୟାକ୍ୱାଟର୍ସକୁ ଖୋଲିଛି। ଗୋଟେ ଚର୍ଚ୍ଚ ବି ଦେଖାହେଉଥିଲା ସେଠୁ। ସେ ପର୍ଯ୍ୟନ୍ତ ବୋଟ୍ ଷ୍ଟାର୍ଟ ହେଇନଥିଲା। ତାପରେ କିଛି ସମୟ ପରେ ସେମାନେ ବୋଟ୍ ଷ୍ଟାର୍ଟ କଲେ ଏବଂ ଆମେମାନେ ତଳକୁ ଆସିଗଲୁ। କୁମାରକୋମ୍ ବହୁତ ଶାନ୍ତ ଆଉ ସେଠି ଏତେ ବହୁତ ବେଶୀ ତ ହାଉସ୍ ବୋଟ୍ ନାହିଁ ଏବଂ ସୋର ଶବ୍ଦ ନାହିଁ, ଖାଲି ଚଢ଼େଇଙ୍କ ଶବ୍ଦ ହିଁ ଶୁଭିବାକୁ ମିଳେ। ଆଉ ଆମ ବୋଟ୍ ଯେତେବେଳେ ଯାତ୍ରା ଆରମ୍ଭ କଲା, ଆମେ କୋଷ୍ଟ ଲାଇନ୍କୁ ଦେଖି ଚାଲିଲୁ ଏବଂ ଦେଖିଲୁ ଡିଫରେଣ୍ଟ ବହୁତ ଗୁଡ଼ିଏ ନଡ଼ିଆ ଗଛ ଆଉ ତାଳ ଗଛ ଏବଂ ଡିଫରେଣ୍ଟ ବହୁତ ପ୍ରକାରର ଗ୍ରିନେରୀ ଅଛି। ବାର୍ଡ଼ସ୍, ବହୁତ ବାର୍ଡ଼ସ୍ ଅଛନ୍ତି କୁମାରକୋମ୍ରେ। ସେଇଟା ଗୋଟେ ପଜିଟିଭ୍ ପଏଣ୍ଟ କିନ୍ତୁ, କାହିଁକିନା ସେଠି ଗୋଟେ ବାର୍ଡ଼ ସାଙ୍କଚୁଆରୀ ଅଛି, ଯେଉଁଟାକୁ ବହୁତ ଲୋକ ବହୁତ ସମୟରେ ଆସିକି ଦେଖିବାକୁ ଆସନ୍ତି ସେ ବାର୍ଡ଼ ସାଙ୍କଚୁଆରୀଟାକୁ। ସେ ବାର୍ଡ଼ ସାଙ୍କଚୁଆରୀ ଯୋଗୁଁ ବାର୍ଡ଼ସ୍ ମାନେ ଯେଉଁମାନେ ବାର୍ଡ଼ ଫଟୋଗ୍ରାଫି କରିବାକୁ ଭଲ ପାଆନ୍ତି ବା ୱାଇଲ୍ଡ ଲାଇଫ୍ ଫଟୋଗ୍ରାଫି କରିବାକୁ ଭଲ ପାଆନ୍ତି, ସେମାନେ ଆସିକି ଡେଫିନେଟଲି କୁମାରକୋମ୍ରେ ବହୁତ ଗୁଡ଼ିଏ ଡିଫରେଣ୍ଟ ଭେରାଇଟିଜ୍ ଅଫ୍ ବାର୍ଡ଼କୁ ଦେଖିପାରିବେ। ଆମେ ଯେହେତୁ କ୍ୟାମେରା ନେଇନଥିଲୁ, ଆମେ ବେଶୀ ଆଉ ବାର୍ଡ଼ର ଫଟୋ ଉଠାଇ ପାରିଲୁନି। ତେଣୁ ଭେମ୍ବାନନ୍ଦ ଲେକ୍ ଯେଉଁ ଏରିଆଟା, ଯେଉଁଟାକି କୁମାରକମ୍ର ଏରିଆ, ସେଠି ଆପଣମାନଙ୍କୁ ବହୁତ ପ୍ରକାର ବାର୍ଡ଼ ଦେଖିବାକୁ ମିଳିବେ। ଯେଉଁମାନେ ବାର୍ଡ଼ ଭଲ ଲାଗେ, ସେମାନଙ୍କୁ ଡେଫିନେଟଲି ଜାଗାଟା ବହୁତ ଭଲ ଲାଗିବ। ଏ house boat culture is very interesting. House boat ସେମାନେ ପ୍ରାୟ ଆଗରୁ ୟୁଜ୍ କରୁଥିଲେ ଏଥିରେ ଜିନିଷପତ୍ର ସିଫ୍ଟ କରିବା ପାଇଁ। ଯେବେଠୁ ଟୁରିଷ୍ଟ ଆଟ୍ରାକ୍ସନ୍ ବଢ଼ିଲାଣି, ସେମାନେ ଏଇ ଗୁଡ୍ସ ବୋଟ୍ ଗୁଡ଼ାକୁ କନଭର୍ଟ କରିକିରି ସୁନ୍ଦର ସୁନ୍ଦର ଘର ଭଳିଆ କରିକି ବୋଟ୍ ବନାଉଛନ୍ତି ସବୁ ମଡ଼ର୍ଣ୍ଣ ଆମ୍ୟୁନିଟିଜ୍ ଦେଇକରି। ତେଣୁ ଏ ବୋଟ୍ ଗୁଡ଼ାକ ବହୁତ ଆକର୍ଷିତ କରୁଛି ଲୋକମାନଙ୍କୁ ଏବଂ ବହୁତ ଲୋକ ଆକ୍ଚୁଆଲି ସେଠିକି ଆସୁଛନ୍ତି। ସେଥିରେ ଗୋଟେ ଭଲ ଜିନିଷ ହେଲା, ସେମାନେ ହାଉସ୍ ବୋଟ୍ କଲଚରରେ ସେମାନଙ୍କର ପୁରାପୁରି ଷ୍ଟାଣ୍ଡାର୍ଡ଼ାଇଜ୍ ସର୍ଭିସ୍ ହେଇଯାଇଛି। ସମସ୍ତ ଯେକୌଣସି ହାଉସ୍ ବୋଟ୍ ଆପଣ ନେବେ, ତା ଦେହରେ ସର୍ଭିସ୍ ସେମ୍ ଏବଂ ଆପଣ ସେମିତି କୋଷ୍ଟାଲ ଏରିଆକୁ ଦେଖିବାକୁ ପାଇବେ। ସେଇ ଗୋଟିଏ ପ୍ରକାର ଇଟିନାରୀ, ଗୋଟିଏ ପ୍ରକାର ଯାତ୍ରା ବିବରଣୀ ଦେବେ ସେମାନେ। ତେଣୁ ଯାହା ବି ଯେକୌଣସି ହାଉସ୍ ବୋଟ୍ ଆପଣଙ୍କ ସାମର୍ଥ୍ୟ ଅନୁସାରେ କମ୍ ପଇସାଠୁ ଅଧିକା ପଇସା ନିଅନ୍ତୁ, ଯାତ୍ରା ଗୋଟିଏ, ନିଜର ଏକ୍ସପିରିଏନ୍ସ ଗୋଟିଏ ଆଉ ଅନୁଭୂତି ମଧ୍ୟ ଗୋଟିଏ। ଆମେ ସେଇ ଗୋଟିଏ ଅନୁଭୂତିକୁ ନେଇକରି ଆମେ ଫେରିବା। ସୁଖର କଥା ଯେ କେରଳା କେରଳା ଟୁରିଷ୍ଟ ଡିପାର୍ଟମେଣ୍ଟ ତାକୁ ଭଲ ଭାବରେ ମାର୍କେଟ ଏବଂ ଆଡ଼ଭର୍ଟାଇଜମେଣ୍ଟ କରି ଲୋକମାନଙ୍କୁ ଆକର୍ଷିତ କରୁଛି। ବହୁତ ଟୁରିଷ୍ଟ ଆସୁଛନ୍ତି ଆଉ ସମସ୍ତେ ଗୋଟେ ଶୃଙ୍ଖଳିତ ଭାବରେ ଏଇ ବ୍ୟାପାରଟାକୁ ଚଲେଇଛନ୍ତି। ସେଇ ବୁଲାବୁଲି ସମୟ ଭିତରେ ସେମାନେ ଆମକୁ ଲଞ୍ଚ ପରସି ଦେଲେ। ତା ଦେହରେ ମୋଷ୍ଟଲି ସି ଫୁଡ଼୍ ଥିଲା ଆଉ ବହୁତ variety of coconut food variety ବି ଥିଲା। ଚିକେନ୍ କାର୍ମିନ୍ ବା ଆମର ଯେଉଁଟା କହୁଛନ୍ତି ଖୁରାଣ୍ଟି ମାଛ, ତା ଭଜା, ମସଲା ଭଜା ଟାଇପ୍ର ହେଇଥିଲା ଆଉ ଭାତ, ଡାଲି, ଅନ୍ୟାନ୍ୟ ଜିନିଷ ଏବଂ ପାୟସମ ଏସବୁ ଥିଲା। ଆମେମାନେ ଖାଇସାରିଲା ପରେ କିଛି ସମୟ ରେଷ୍ଟ ନେଲୁ। ସେତେବେଳକୁ ସେମାନେ ତାଙ୍କ ବୋଟ୍ ଯାଇ ପହଞ୍ଚି ଯାଇଥିଲା ଆଲେପି। ଆଲେପି ପହଞ୍ଚିଲା ପାଇଁ ଆରାଉଣ୍ଡ 2ଟା ପାଖାପାଖି ଏବଂ ଆଲେପି 2ଟା ବେଳେ ଆମେ ଯେତେବେଳେ ପହଞ୍ଚିଲୁ, ସେତେବେଳେ ଆଲେପିରେ ବହୁତ ବୋଟ୍ ଦେଖିବାକୁ ମିଳିଲା। ବାଟରେ ଗଲାବେଳକୁ ଗୋଟେ ସେମାନେ ଦେଖେଇଲେ ଯେ ଗୋଟେ ଜାଗାରେ ଧାନ ଚାଷ ହେଉଛି, ଯେଉଁଟାକି ସି ଲେବୁଲରୁ ତଳେ ଅଛି। ଯେହେତୁ ବର୍ଷା ହେଉଥିଲା, ଆମେ ଆଉ ଓହ୍ଲେଇକି ଯାଇକି ସେ ଧାନ ଚାଷଟା ଦେଖିପାରିଲୁନି, କାହିଁକିନା ସି ଲେବୁଲ ଉପରେ ଅଛି ଆଉ ଧାନ ଚାଷ ତଳେ ହେଉଛି। ମାନେ ହିଡ଼ ବାନ୍ଧିକିରି ପାଣିଟାକୁ ରଖିଛନ୍ତି ଆଉ ତଳେ ଧାନ, ଆରପଟେ ତଳେ ଧାନ ଚାଷ ହେଉଛି, which is very interesting. କିନ୍ତୁ ଆମେ ଯାଇକି ଆଉ ଦେଖିଲୁନି, କାହିଁକିନା ବର୍ଷା ହେଉଥିଲା। ଆଲେପିରେ ତ ହାଉସ୍ ବୋଟ୍ ଭର୍ତ୍ତି, ମେଳା ମେଳା, ଯେମିତି ହାଉସ୍ ବୋଟ୍ର ଫେଷ୍ଟିଭାଲ୍ ବା ହାଉସ୍ ବୋଟ୍ର ମେଳା ଚାଲିଛି ସେମିତି ଲାଗିବ। ଆଉ ବହୁତ ସୁନ୍ଦର ଭାବରେ ସେମାନେ ହାଉସ୍ ବୋଟ୍ ଗୁଡ଼ା ସଜେଇଛନ୍ତି ଏବଂ ସେଇ ଆଲେପିର ଏରିଆରେ ସେମାନେ ବୁଲୁଥାନ୍ତି। ସେତେବେଳେ ଆମକୁ କ୍ୟାପ୍ଟେନ୍ ଅଫର୍ କଲେ ଯେ ଆମେ ଗୋଟେ ଛୋଟ ବୋଟ୍ ନେଇକରି ଗାଁର ଭିତରେ ଯାଇକରି ଡିଫରେଣ୍ଟ ଚ୍ୟାନେଲ୍ ଯେଉଁ ଅଛି ପାଣିର, ତାକୁ ଯାଇକି ଭିତରେ ବୁଲିକି ଦେଖିବାକୁ ପସନ୍ଦ କରିବୁ କି? କିନ୍ତୁ ଆମେ ଆଉ ଯାଇପାରିଲୁନି। ବର୍ଷା ହେଉଥିଲା, ତେଣୁ ଆମେ ଆଉ ସେଇଟା କମ୍ଫର୍ଟେବଲ୍ ଫିଲ୍ କଲୁନି ଏବଂ ଆମେ ବୋଟ୍ରେ ରହିବାକୁ ପସନ୍ଦ କଲୁ। ତା ଭିତରେ ସେମାନେ କିଛି ସମୟ ଆମକୁ ବୁଲେଇଲେ ଆଲାପିରେ, ସବୁ ହାଉସ୍ ବୋଟ୍ ଯେଉଁଠି ବୁଲୁଥିଲେ ସେ ଜାଗାରେ ବୁଲେଇଲେ। ସେ ଭ୍ୟୁଟା ବହୁତ ସୁନ୍ଦର ଥିଲା, କାହିଁକିନା ବହୁତ ଗୁଡ଼ିଏ ହାଉସ୍ ବୋଟ୍ ବୁଲୁଥିଲା ଏବଂ ଆମେ ସେଇ ସମୟ ଭିତରେ ଯେତିକି ହାଉସ୍ ବୋଟ୍ ଦେଖିଲୁ ଦେଖିଲୁ ଏବଂ ତାପରେ ଆମେ ଡିସାଇଡ଼୍ କଲୁ ଯେ ସେ ଆମକୁ କହିଥିଲା ଗୋଟେ ମାଛ ଦୋକାନକୁ ନେଇଯିବ, ଯେଉଁଥିପାଇଁ ଆମେ ମାଛ କିଣିବୁ ଏବଂ ସେଇଟା ରାତିରେ ସେ କରିକି ଦେବ। ତା କମିଟମେଣ୍ଟ ଅନୁସାରେ ସେ ଆମକୁ କହିଲା ଯେ ଆମକୁ ଗୋଟେ ଦୋକାନକୁ ସେ ନେଇକି ଯିବ। ତାପରେ ସିଏ କିଛି ସମୟ ସେଠି ଆମକୁ ବୁଲେଇ ସାରିଲା ପରେ ଆରାଉଣ୍ଡ 4ଟା, 4:30 ପାଖାପାଖି ସିଏ ଆମକୁ ଗୋଟେ ଦୋକାନରେ, ମାଛ ଦୋକାନ ବା ସି ଫୁଡ଼୍ ଦୋକାନରେ ନେଇ ପହଞ୍ଚେଇଲା। ସେଠି ଲଙ୍ଗର ପକେଇଲା ଆଉ ଆମେ ସେ ମାଛ ଦୋକାନରେ ଦେଖିଲୁ ବଡ଼, ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଥିଲା। ତେଣୁ ଯେହେତୁ ଆମକୁ ଚିଙ୍ଗୁଡ଼ି ଭଲ ଲାଗେ ସମସ୍ତଙ୍କୁ, ସେଥିପାଇଁ ଆମେ ବଡ଼ ଚିଙ୍ଗୁଡ଼ିରୁ କିଛି କିଣିଲୁ। କିଣିକି ଆଣି ତାଙ୍କୁ ଦେଲୁ। ସେମାନେ ତାପରେ ନେଇକରି କିଚେନ୍ରେ ତାକୁ ବନେଇବା ଷ୍ଟାର୍ଟ କଲେ। ତାପରେ ଆମେ ହାଉସ୍ ବୋଟ୍ରେ ରେଷ୍ଟ ନେଇଗଲୁ। ତାପରେ ହାଉସ୍ ବୋଟ୍ଟା ସେ 5ଟା ବେଳକୁ ନେଇକି ଲଙ୍ଗର ପକେଇଲେ ଗୋଟେ ଜାଗାରେ, ଗୋଟେ ପିସଫୁଲ୍ ଜାଗାରେ। ଆଉ ତାପରେ ରାତିରେ ଆମକୁ ଲଞ୍ଚ ଦେଇଦେଲେ। ଆମେ ସେଥିରେ ଶୋଇଲୁ। ଶୋଇଲା ପରେ ସକାଳୁ ସୁନ୍ଦର ବ୍ରେକଫାଷ୍ଟ ଦେଇଦେଲେ ଗୋଟେ। ତାପରେ ବ୍ରେକଫାଷ୍ଟ ଖାଇକିରି ଆମେ ଫ୍ରେଶ୍ ହେଇକିରି ରେଡ଼ି ହେଇଗଲା ବେଳକୁ ହାଉସ୍ ବୋଟ୍ ଆସିକି ଲାଗିଗଲା କେଉଁଠି ନା କୁମାରକୋମରେ। ତେଣୁ ସକାଳ 8:30, 9ଟା ସୁଦ୍ଧା ହାଉସ୍ ବୋଟ୍ ଆସି ପହଞ୍ଚିଗଲା କୁମାରକୋମରେ। ଆମେ ରିଟର୍ଣ୍ଣ ଜର୍ଣ୍ଣି କରିଦେଲୁ। ତାପରେ ଆମେ ସବୁ ଫ୍ରେଶ୍ ହେଇକିରି ସେଦିନରୁ ବାହାରିଲୁ। ଧନ୍ୟବାଦ।